ଦାସ ଜଗନ୍ନାଥ ମୂଳ ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଓଁ ବିଷ୍ଣବେ ନମ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଯଯାତି କେଶରୀ ଦାସ ସବୁଦିନ ଭଳି ଆପଣମାନଙ୍କ ପାଇଁ ଆଜି ବି ନେଇ ଆସିଛି ଆଜିର ରାଶିଫଳ। ଯଦି ଆପଣମାନେ ମୋତେ ଦେଖୁଛନ୍ତି, ମୋ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ ନିଶ୍ଚିତ ଦବେଇ ଦିଅନ୍ତୁ, କାରଣ ମୁଁ ସବୁଦିନ ରାଶିଫଳ ସହିତ ଗ୍ରହ, ବ୍ରତ, ବାର ବିଷୟରେ କିଛି ନା କିଛି ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରେ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନବା ଆଜିର ପଞ୍ଚାଙ୍ଗ। ଆଜି 2025 ଜାନୁଆରୀ ମାସ 2 ତାରିଖ, ଓଡ଼ିଆ ପୁଷ ମାସ 18 ଦିନ, ଗୁରୁବାର, ଶୁକ୍ଳ ପକ୍ଷ ତୃତୀୟା ତିଥି, ଯାହା ରାତ୍ରି 1 ଘଟିକା 55 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ଶ୍ରାବଣା ନକ୍ଷତ୍ର, ଯାହା ରାତ୍ରି 12 ଘଟିକା 25 ମିନିଟ ପର୍ଯ୍ୟନ୍ତ ରହୁଛି। ଆଜି ମକର ରାଶିରେ ଚନ୍ଦ୍ର ଅବସ୍ଥାପନ କରୁଛନ୍ତି। ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି, ଯାହା ପ୍ରାପ୍ତ 6 ଘଟିକା 23 ମିନିଟରେ। ସେହିଭଳି ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଯାହାକି ଅପରାହ୍ନ 5 ଘଟିକା 14 ମିନିଟରେ। ଆଜି ଘାତ ଚନ୍ଦ୍ର ରହିଛି ସିଂହ ରାଶି ବ୍ୟକ୍ତିଙ୍କର। ଆଜି ଘାତବାର ରହିଛି ତୁଳା ରାଶି ବ୍ୟକ୍ତି ଏବଂ କୁମ୍ଭ ରାଶି ବ୍ୟକ୍ତିଙ୍କର। ଆଜି ମୃତ ବ୍ୟକ୍ତିର କୌଣସି ପୁଷ୍କର ଦୋଷ ଲାଗୁନାହିଁ। ଆଜି ତୃତୀୟାରେ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି ପୁଟୁଳ। ଆଜି ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ ଆପଣମାନେ, ଯାହାକି ଦେବତା ଗଠନ କରିପାରିବେ, ଔଷଧୀକରଣ କରିପାରିବେ, ଭକ୍ଷଣ କରିପାରିବେ, ବାଣିଜ୍ୟକରଣ କରିପାରିବେ, ନାମକରଣ ଆଜି କରିପାରିବେ। ଆଜିର ରାହୁକାଳ, ଯାହା ଦିବା 3 ଘଟିକା 22ରୁ ଅପରାହ୍ନ 5 ଘଟିକା 14 ମିନିଟ ମଧ୍ୟ ରହିଛି ରାହୁକାଳ ଯୁଗ। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା, ଯାହା ପ୍ରାପ୍ତରୁ 7 ଘଟିକା 58 ମଧ୍ୟ ରହିଛି ଶୁଭ ବେଳା। ସେହିଭଳି ଦିବା 2 ଘଟିକା 33ରୁ ଦିବା 3 ଘଟିକା 21 ମଧ୍ୟ ରହିଛି ଶୁଭ ବେଳା। ସେହିଭଳି ରାତ୍ରି, ଯାହାକି 6 ଘଟିକା 2ରୁ ରାତ୍ରି 9 ଘଟିକା 14 ମଧ୍ୟ ରହିଛି ଶୁଭ ବେଳା। ସେହିଭଳି ରାତ୍ରି 11 ଘଟିକା 38ରୁ ରାତ୍ରି 2 ଘଟିକା 50 ମଧ୍ୟ ରହିଛି ଶୁଭ ବେଳା। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ, ଯାହା ଚନ୍ଦ୍ରଗୋଚର ଗଣନା ଦ୍ୱାରା ଜାଣିବା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଯୁଗ ରହୁଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଶ୍ଚିତ ଆଗକୁ ବଢିବାର ଆପଣଙ୍କ ଭାଗ୍ୟ ଶୁଭ ଯୁଗ ସ୍ଥିତିରେ ରହୁଛି। ତେଣୁ ମେଷ ରାଶି ବ୍ୟକ୍ତି କର୍ମକ୍ଷେତ୍ରରେ ଆଗକୁ ବଢିବେ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଉତ୍ତମ ଦିନ ହେବ। ଆଜି କର୍ମକ୍ଷେତ୍ରରେ ନୂତନ ଚିନ୍ତାଧାରାରେ କାର୍ଯ୍ୟ କରିବେ ଏବଂ ଯେଉଁମାନେ ଅଫିସ ଜନିତ କାର୍ଯ୍ୟରେ ଆପଣଙ୍କ କାର୍ଯ୍ୟଶୈଳୀ ଦେଖି ନିଶ୍ଚିତ ଆପଣଙ୍କର ସହକର୍ମୀ, ଆପଣଙ୍କର ଅଫିସର, ଉପରସ୍ଥ ଅଫିସର ନିଶ୍ଚିତ ଆପଣଙ୍କୁ ଆଜି ପ୍ରଶଂସା କରିବାର ଅନେକ ଚାନ୍ସ ରହୁଛି। ଆଜି ମେଷ ରାଶି ବ୍ୟକ୍ତିଙ୍କର ଯାହାକି ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବଢିବାର ଅନେକ ଚାନ୍ସ ରହୁଛି, ଯାହାକି ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଚିତ ହୋଇପାରନ୍ତି। ଆଜି ମେଷ ରାଶି ବିଦ୍ୟାର୍ଥୀ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଉତ୍ତମ ଯୁଗ ରହୁଛି। ଯଦି ଆପଣମାନେ ଆଜି ଏକ୍ଜାମ କିମ୍ବା ଇଣ୍ଟରଭ୍ୟୁ ଦଉଥିବେ, ନିଶ୍ଚିତ ସେଥିରେ ସଫଳତା ହାସଲ କରିବେ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣାପଡୁଛି। ଆଜି ମେଷ ରାଶି ବ୍ୟକ୍ତି ପ୍ରେମ ଦୁନିଆରେ ଯୋଉମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଉତ୍ତମ ଦିନ ହବ, ଯାହା ଆପଣଙ୍କ ରାଶିଚକ୍ରରୁ ଜଣାପଡୁଛି। ଆଜି ଯୋଉମାନେ ପାରିବାରିକ, ବିଶେଷ କରି ନୂଆ ନୂଆ ମ୍ୟାରେଜ କରିଛନ୍ତି, ତାଙ୍କ ପାଇଁ ବହୁତ ଯାହାକି ଭଲ ଦିନ ବା ଉତ୍ତମ ଦିନ କହିଲେ ଅତୃପ୍ତି ହେବ ନାହିଁ। ଆଜି ମେଷ ରାଶି ବ୍ୟକ୍ତି ଯୋଉମାନେ ଆର୍ଥିକ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ନିଶ୍ଚିତ ଲାଭଦାୟକ, ଯାହା ଆପଣଙ୍କ ଭାଗ୍ୟରାଶିରୁ ଜଣାପଡୁଛି। ତେଣୁ ମେଷ ରାଶି ବ୍ୟକ୍ତି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅର୍ଥଜନିତ କ୍ଷେତ୍ରରେ ଯାହାକି ଆପଣଙ୍କ ପାଇଁ ପରବର୍ତ୍ତୀ ଷ୍ଟେପରେ ଅନେକ ଲାଭ ଦେଇପାରେ। ଆଜି ମେଷ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିବ ନାହିଁ। ପୂର୍ବରୁ ଯଦି କାହାର ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ନିଶ୍ଚିତ ତାହାର ସମାଧାନ ହେବ। ଆଜି ମେଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 1, ଭାଗ୍ୟ ରଙ୍ଗ ରହୁଛି ଯାହାକି ଆପଣ ସୁନେଲି ରଙ୍ଗ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 95% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ। ବୃଷ ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କର ଭାଗ୍ୟ ଗ୍ରହ ନିମ୍ନଗାମୀ ରହୁଥିବାରୁ ଇଚ୍ଛା କରୁଥିବା କାର୍ଯ୍ୟଗୁଡ଼ିକୁ ହାସଲ କରିବା ପାଇଁ ଟିକେ କଷ୍ଟକର ହେବ। ଅନେକ କ୍ଷେତ୍ରରେ ଆପଣଙ୍କ ଲକ୍ଷ୍ୟ ପୂରଣ କରିବା ଭାରି ଯାହାକି କଠିନ ପରିଶ୍ରମ ସତ୍ତ୍ୱେ ମଧ୍ୟ ପୂରଣ କରିବା ଆପଣଙ୍କ ପାଇଁ ଆପଣଙ୍କ ଭାଗ୍ୟ ସାଥ ନ ଦେଇପାରେ। ତେଣୁ ବୃଷ ରାଶି ବ୍ୟକ୍ତି ନିଜର କର୍ମକ୍ଷେତ୍ରରେ ଧ୍ୟାନ ପୂର୍ବକ କାର୍ଯ୍ୟ କରନ୍ତୁ। ଚାକିରି ସମ୍ବନ୍ଧରେ ଯେଉଁମାନେ ଜଡ଼ିତ ଅଛନ୍ତି, ନିଶ୍ଚିତ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ। ଆବଶ୍ୟକ ସ୍ଥଳେ ଆପଣ ଉପରସ୍ଥ କର୍ମଚାରୀଙ୍କ କଥା ମାନି ତାଙ୍କ ଅନୁସାରେ କାର୍ଯ୍ୟ କରନ୍ତୁ କିମ୍ବା ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରିଲେ ଆପଣ ନିଶ୍ଚିତ ସଫଳତା ଆଡ଼କୁ ବୃଷ ରାଶି ବ୍ୟକ୍ତି ଅଗ୍ରଗତି କରିବେ। ଆଜି ବୃଷ ରାଶି ବ୍ୟକ୍ତି ଚାକିରି ଏବଂ ରାଜନୈତିକ ତତ୍ସହିତ ସାମାଜିକ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଗ୍ରହ ନିମ୍ନଗାମୀ ରହୁଛି ବା ନୂତନ ଇଣ୍ଟରଭ୍ୟୁ ଦଉଥିଲେ ଆପଣଙ୍କୁ ବିଶେଷ ସଫଳତା ନ ମିଳିପାରେ। ଆଜି ବୃଷ ରାଶି ବ୍ୟକ୍ତି ଯାହାକି ବିଦ୍ୟାର୍ଥୀ ଏବଂ ଶିକ୍ଷାର୍ଥୀ ମାନଙ୍କ ପାଇଁ ଉତ୍ତମ ଦିନ ହୋଇପାରେ, ଯାହା ପାଠ ପଢ଼ାପଢ଼ିରେ ଆପଣଙ୍କ ପାଇଁ ନିଶ୍ଚିତ ଭାଗ୍ୟ ସାଥ ଦେବ। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଯାହାକି ପ୍ରେମ ଦୁନିଆରେ ଆପଣଙ୍କର ଭାଗ୍ୟ ଗ୍ରହ ନିମ୍ନଗାମୀ ରହୁଛି, କିନ୍ତୁ ପାରିବାରିକ ସମ୍ପର୍କ ଆପଣଙ୍କର ଭଲ ରହିବ। କୌଣସି ପରିବାରର ସମସ୍ୟା ଆଜି ଆସିବ ନାହିଁ। ଆଜି ବୃଷ ରାଶି ବ୍ୟକ୍ତି ଅର୍ଥଜନିତ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ନାହିଁ କି କ୍ଷତି ନାହିଁ, ତେଣୁ ଏହା ପ୍ରତି ଧ୍ୟାନ ପୂର୍ବକ ନିଜର ବେପାର ବାଣିଜ୍ୟ କରନ୍ତୁ। ଆଜି ବୃଷ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଚିନ୍ତା ବଢିପାରେ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣା ପଡୁଛି। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 9, ଭାଗ୍ୟ ରଙ୍ଗ ଆପଣ ୟୁଜ୍ କରିପାରିବେ ହଳଦିଆ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 55% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶି ବ୍ୟକ୍ତି ଆଜି ଟିକେ ଭାବପ୍ରବଣତା ଠାରୁ ନିଜକୁ ଦୂରତା ଅବଲମ୍ବନ କରନ୍ତୁ, କାରଣ ଦିନଟି ଆପଣଙ୍କର ଭାଗ୍ୟଗ୍ରହ ସେତଟି ସାଥ ଦେଉନାହିଁ, ଯାହାକି ମଧ୍ୟମ ଧରଣର ଆପଣଙ୍କର ଭାଗ୍ୟ ରହୁଛି। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ ନିଶ୍ଚିତ ମିଥୁନ ରାଶି ବ୍ୟକ୍ତି ଦୂରତା ଅବଲମ୍ବନ କରନ୍ତୁ। ତତ୍ସହିତ ଯେଉଁମାନେ ଚାକିରି ସମ୍ବନ୍ଧରେ କାର୍ଯ୍ୟ କରୁଛନ୍ତି, ସେମାନେ ସାବଧାନ ସହକାରେ କାର୍ଯ୍ୟ କରନ୍ତୁ ଏବଂ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ, ନହେଲେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭୁଲ ହବାର ଅନେକ ଚାନ୍ସ ରହୁଛି ମିଥୁନ ରାଶି ବ୍ୟକ୍ତିଙ୍କର। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ଯାହାକି ସାମାଜିକ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଆଜି ଜଟିଳତା ହୋଇପାରେ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣାପଡୁଛି। ଆଜି ମିଥୁନ ରାଶି ବ୍ୟକ୍ତି ଯାହାକି ବିଦ୍ୟାର୍ଥୀ ଏବଂ ଶିକ୍ଷାର୍ଥୀ ମାନଙ୍କ ପାଇଁ ବିଶେଷ ଭଲ ଦିନ ହୋଇନପାରେ। ଅନେକ କ୍ଷେତ୍ରରେ ଆପଣଙ୍କୁ ଚାପ ସୃଷ୍ଟି ହୋଇପାରେ, ମାନସିକ ଦ୍ୱନ୍ଦ୍ୱ ବଢିପାରେ। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ଯାହାକି ପ୍ରେମ ଦୁନିଆରେ ଆପଣ ନିଶ୍ଚିତ ଆଜି ଭୀରୁ ରୂପେ ରହିବେ, ଅର୍ଥାତ୍ ଦୁର୍ବଳ ରହିବେ। ତେଣୁ ଏହା ପ୍ରତି ସଚେତନ ରୁହନ୍ତୁ ଏବଂ ପାରିବାରିକ ସମ୍ପର୍କ ଆପଣଙ୍କର ସ୍ଥିତି ଭଲ ନ ରହିପାରେ, ମତଭେଦ ଅନେକ ହବ। ତେଣୁ ନିଶ୍ଚିତ ଏହା ପ୍ରତି ସାବଧାନ ରୁହନ୍ତୁ। ମିଥୁନ ରାଶି ବ୍ୟକ୍ତି ପରିବାର ସମ୍ପର୍କ ଆବଶ୍ୟକ ସ୍ଥଳେ ଚୁପ୍ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ମିଥୁନ ରାଶି ବ୍ୟକ୍ତି ଆର୍ଥିକ ସ୍ଥିତିରୁ ଦେଖିଲେ ଆପଣ ଅର୍ଥଜନିତ କାରବାରରେ ବିଶେଷ ଲାଭ କରିପାରିବେ ନାହିଁ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣାପଡୁଛି। ତେଣୁ ଅର୍ଥଜନିତ କାରବାରରେ ଆପଣ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ। ଯେଉଁମାନେ ବେପାର ବାଣିଜ୍ୟରେ ଜଡ଼ିତ ଅଛନ୍ତି, ସାବଧାନ ସହକାରେ ବେପାର ବାଣିଜ୍ୟ କଲେ ଆପଣ ଲାଭ ପାଇପାରିବେ। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ଯାହାକି ସ୍ୱାସ୍ଥ୍ୟ ସମସ୍ତେ ଆପଣଙ୍କର ସ୍ଥିର ରହିବ। କେତେକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହବାର ଚାନ୍ସ ରହୁଛି। ତେବେ ଦାନ୍ତ ଯଦି ଯନ୍ତ୍ରଣା ହୁଏ ମିଥୁନ ରାଶି ବ୍ୟକ୍ତି, ଆପଣ ନିଶ୍ଚିତ ଡକ୍ଟର ପରାମର୍ଶ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 8, ଭାଗ୍ୟ ରଙ୍ଗ ରହୁଛି ଧଳା ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 40% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତି, ଆଜି ଦିନଟି ଆପଣ ନିଶ୍ଚିତ ଆପଣଙ୍କର ଭାଗ୍ୟଗ୍ରହ ପୂର୍ଣ୍ଣ ସଫଳତା ଯୁଗ ବନଉଛି। ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଆଜି କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଉତ୍ତମ ଦିନ ହେବ। ଆପଣଙ୍କର କାର୍ଯ୍ୟ କୌଶଳ ଦେଖି ନିଶ୍ଚିତ ବନ୍ଧୁବର୍ଗ, ପରିବାର ବର୍ଗ ନିଶ୍ଚିତ ଆପଣଙ୍କର ପ୍ରଶଂସା କରିବାର ଏକ ମାଧ୍ୟମ ହୋଇପାରେ ଆଜି କର୍କଟ ରାଶି ବ୍ୟକ୍ତି। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ଅନେକ କାର୍ଯ୍ୟରେ ସଫଳତା ପାଇବେ। ଚାକିରି ସମ୍ବନ୍ଧରେ ଯେଉଁମାନେ ଜଡ଼ିତ ଅଛନ୍ତି, ଆପଣଙ୍କର କାର୍ଯ୍ୟକୌଶଳ ଅନେକ ଜାଗାରେ ପ୍ରଶଂସାର ଯୋଗ୍ୟ ବନେଇଯିବ ଏବଂ ଆପଣଙ୍କୁ ସମସ୍ତ କାର୍ଯ୍ୟ ବା ଅଫିସ ଜନିତ କାର୍ଯ୍ୟ ଅତି ଅଳ୍ପ ସମୟରେ ଆପଣ ସମାପ୍ତ କରିବାର କ୍ଷମତା ଆପଣଙ୍କ ପାଖରେ ରହିବ କର୍କଟ ରାଶି ବ୍ୟକ୍ତିଙ୍କର। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ଚାକିରି ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ ଥିଲେ ନିଶ୍ଚିତ ସେଥିରେ କୃତକାର୍ଯ୍ୟ କରିବେ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣାପଡୁଛି। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ପ୍ରେମ ସମ୍ବନ୍ଧରେ ଆପଣଙ୍କ ପାଇଁ ଉତ୍ତମ ରୋମାଣ୍ଟିକ ଦିନ ହୋଇପାରେ। ତତ୍ସହିତ ଆଜି କର୍କଟ ରାଶି ବ୍ୟକ୍ତିଙ୍କର ପାରିବାରିକ ଦୃଷ୍ଟିରୁ ଦେଖିଲେ ଆପଣଙ୍କ ପାଇଁ ଯାହାକି ପରିବାର ସମ୍ବନ୍ଧ ଭଲ ସମ୍ପର୍କ ରହିବ। ସମସ୍ତଙ୍କୁ ମିଳିମିଶି ଦିନଟି ଅତିବାହିତ ସୁଖରେ ଅତିବାହିତ କରିବାର ସୁଯୋଗ ଦେବ। ତେବେ ରାଜନୈତିକ ସାମାଜିକ କ୍ଷେତ୍ରରେ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଉନ୍ନତ ଦିନ ହୋଇପାରେ, ଯାହା ଆପଣଙ୍କର ପ୍ରତିଷ୍ଠା ହବାର ଅନେକ ଚାନ୍ସ ରହୁଛି। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି ଦେଖିଲେ ଅର୍ଥଜନିତ କାରବାରରେ ଆପଣ ଅନେକ ଲାଭ ପ୍ରାପ୍ତ କରିପାରିବେ। ତତ୍ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ଅର୍ଥଜନିତ କ୍ଷେତ୍ରରେ, ତାହା ପରବର୍ତ୍ତୀ ଷ୍ଟେପରେ ଆପଣଙ୍କୁ ଲାଭ ପ୍ରାପ୍ତ କରିବାର ସୁଯୋଗ ଦେଇପାରେ। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ମାନସିକ ସ୍ତରରେ ମଧ୍ୟ ଆପଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିବ ନାହିଁ। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 7, ଭାଗ୍ୟ ରଙ୍ଗ ରହୁଛି ଆପଣ କଳା ଧଳା ମିଶ୍ରଣ ଜନିତ ରଙ୍ଗ ୟୁଜ୍ କରିପାରିବେ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ଯାହାକି କର୍କଟ ରାଶି ବ୍ୟକ୍ତିଙ୍କର ଭାଗ୍ୟ ଯାହାକି 90% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭଲ ଦିନ ହୋଇନପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ ଆପଣ ଯେତେ ଦୂର ଦୂରତା ଅବଲମ୍ବନ କରିବେ ତାହା ଆପଣଙ୍କ ପାଇଁ ଭଲ ହେବ, କାରଣ ଆପଣଙ୍କ ଆଜି ରାଶିରେ ଘାତଚନ୍ଦ୍ର ଯୁଗ ରହୁଛି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାଠାରୁ ଦୂରତା ରହିବାର ଭଲ ହେବ ଏବଂ କୌଣସି ରିକ୍ସମୂଳ କାର୍ଯ୍ୟରେ ନିୟୋଜିତ କରନ୍ତୁ ନାହିଁ ବା ବିଶେଷ କରି ଗାଡ଼ି ବା କୌଣସି ଗୁରୁତ୍ୱପୂର୍ଣ୍ଣ ବା ନିଆଁ ଏହାକ ଠାରୁ ଦୂରତା ଅବଲମ୍ବନ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ, କାହିଁକି ନା ଘାତଚନ୍ଦ୍ର ଯୁକ୍ତ ରହୁଛି, ତେଣୁ ଏହା ପ୍ରତି ବିପଦ ଆସିପାରେ। ଆଜି ସିଂହ ରାଶି ବ୍ୟକ୍ତିଙ୍କର ଅଫିସ ଜନିତ କାର୍ଯ୍ୟରେ ଆପଣ ଟିକେ ବିଚଳିତ ହୋଇପାରନ୍ତି, ଆପଣଙ୍କର ଚାପ ବଢିପାରେ, ଯାହାକି ମାନସିକ ସ୍ତରରେ ଆପଣ ଦୁର୍ବଳ ଅସ୍ଥିର ହୋଇପାରନ୍ତି। ତେବେ ସିଂହ ରାଶି ବ୍ୟକ୍ତି, ଆଜି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ହ୍ରାସ ପାଇପାରେ, ତେଣୁ ନିଶ୍ଚିତ ଏହା ପ୍ରତି ସଚେତନ ସହକାରେ କାର୍ଯ୍ୟ କରନ୍ତୁ। ଆଜି ସିଂହ ରାଶି ବ୍ୟକ୍ତିଙ୍କର ଯାହାକି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆପଣଙ୍କର ଭାଗ୍ୟଗ୍ରହ ନିମ୍ନଗାମୀ ରହୁଛି। ତତ୍ସହିତ ଆର୍ଥିକ ସ୍ଥିତି, ବେପାର ବାଣିଜ୍ୟରେ ଆପଣଙ୍କର ଆଜି ବିଶେଷ କରି ଲାଭ କରିବା ଭାରି କଷ୍ଟକର। ତେଣୁ ଆବଶ୍ୟକ ସ୍ଥଳେ ନିଜର ବେପାର ବାଣିଜ୍ୟ ଧ୍ୟାନପୂର୍ବକ କାର୍ଯ୍ୟ କରିଲେ ଆପଣ ଲାଭ ପ୍ରାପ୍ତ କରିବେ। ଆଜି ସିଂହ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିବ ନାହିଁ। ଆଜି ସିଂହ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 5 ଏବଂ ଭାଗ୍ୟ ରଙ୍ଗ ରହୁଛି ଯାହାକି ଆପଣ ନୀଳ ରଙ୍ଗ ୟୁଜ୍ କରିପାରିବେ। 20% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ। କନ୍ୟା ରାଶି ବ୍ୟକ୍ତି, ଆଜି ଦିନଟି ପାଇଁ ଆପଣଙ୍କୁ ଅନେକ କ୍ଷେତ୍ରରେ ବିଫଳତା ପରିଦର୍ଶନର ଯୁଗ ରହୁଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତ ଆଜି ନିଅନ୍ତୁ ନାହିଁ, ତତ୍ସହିତ ନିଜର କାର୍ଯ୍ୟରେ ସଫଳତା କରିବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ଆପଣ କାର୍ଯ୍ୟ କରୁଥିଲା ବେଳେ ଆପଣ ଯଦି ମାନସିକ ସ୍ତରରେ ଦୁର୍ବଳ ଅସ୍ଥିର ରହୁଛନ୍ତି, ତେବେ କନ୍ୟା ରାଶି ବ୍ୟକ୍ତି ଧ୍ୟାନପୂର୍ବକ ଟିକେ ଆଧ୍ୟାତ୍ମିକ କାର୍ଯ୍ୟରେ ନିୟୋଜିତ ରୁହନ୍ତୁ କିମ୍ବା ସଙ୍ଗୀତ ଶୁଣନ୍ତୁ। ତତ୍ସହିତ ଆପଣ ଯଦି କିଛି ପ୍ରବଚନ ଶୁଣିବେ, ମନଟା ସ୍ଥିର ରହିବ, କାର୍ଯ୍ୟ କରିବା ପାଇଁ ଉତ୍ସାହ ବଢିବ। ଚାକିରି ସମ୍ବନ୍ଧରେ ଯେଉଁମାନେ ନିୟୋଜିତ ଅଛନ୍ତି କନ୍ୟା ରାଶି ବ୍ୟକ୍ତି, ଆପଣ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ, କାରଣ ଆପଣଙ୍କର ଅନେକ ପରିମାଣର ଭୁଲ ହବାର ଚାନ୍ସ ରହୁଛି। ତେଣୁ ନିଶ୍ଚିତ ନିଜର କାର୍ଯ୍ୟ ପ୍ରତି ସଚେତନ ରୁହନ୍ତୁ। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ଯାହାକି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଭାଗ୍ୟଗ୍ରହ ନିମ୍ନଗାମୀ ରହୁଛି। ତେଣୁ ଧ୍ୟାନପୂର୍ବକ ଏଥିରେ ଯଦି ନିୟୋଜିତ ଅଛନ୍ତି ନିଜର କାର୍ଯ୍ୟ କରନ୍ତୁ। ଆଜି ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭାଗ୍ୟଗ୍ରହ ନିମ୍ନଗାମୀ ରହୁଛି। ତତ୍ସହିତ ଯେଉଁମାନେ ପ୍ରେମ ସମ୍ବନ୍ଧରେ ଜଡ଼ିତ ଅଛନ୍ତି, ଆଜି ଗ୍ରହମାନେ ଆପଣଙ୍କୁ ସାଥ ଦେଉନାହାନ୍ତି। ତେଣୁ ପ୍ରେମଜନିତ କ୍ଷେତ୍ରରେ ଆପଣ ଦୂରତା ଅବଲମ୍ବନ କରିଲେ ତାହା ଆପଣଙ୍କ ପାଇଁ ଭଲ ହେବ। ଆଜି ପାରିବାରିକ ସମସ୍ୟା କିଛି ମାତ୍ରାରେ ଆପଣଙ୍କର ଯାହାକି ନିଜ ଭିତରେ ମତ ପାର୍ଥକ୍ୟ ଦେଖା ଦେଇପାରେ। ତେଣୁ କନ୍ୟା ରାଶି ବ୍ୟକ୍ତି ଏହା ପ୍ରତି ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ଯାହାକି ଅର୍ଥଜନିତ କାରବାରରେ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ, କୌଣସି ଅର୍ଥଜନିତ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆପଣଙ୍କର ଭାଗ୍ୟଗ୍ରହ ନିମ୍ନଗାମୀ ରହୁଛି। ତେଣୁ ନିଶ୍ଚିତ ଏହା ପ୍ରତି ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିବ ନାହିଁ। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 6, ଭାଗ୍ୟ ରଙ୍ଗ ରହୁଛି ଧଳା ଏବଂ ଭାଗ୍ୟ ଆପଣଙ୍କୁ ଯାହାକି ଆଜି 50% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ। ତୁଳା ରାଶି ବ୍ୟକ୍ତି, ଆଜି ଦିନଟି ଆପଣ ଆଶା କରୁଥିବା କାର୍ଯ୍ୟ ଅବଶ୍ୟ ପୂରଣ କରିବେ, କିନ୍ତୁ ବହୁତ ପରିଶ୍ରମ କରିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ମାନସିକ ସ୍ତରରେ ଆପଣ ଅସ୍ଥିରତା ଦେଖା ଦେଇପାରେ। ତେଣୁ ବିଶେଷ କରି ମନରେ ସ୍ଥିରତା ଆଣିବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ ତୁଳା ରାଶି ବ୍ୟକ୍ତି, ତେବେ ଯାଇ ଧୀରେ ଧୀରେ ସଫଳତାକୁ ଅଗ୍ରଗତି କରିବେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଅସ୍ଥିରତା ଭାବ ଯୁକ୍ତ ରହୁଛି। ତତ୍ସହିତ ଚାକିରି ସମ୍ବନ୍ଧରେ ଯେଉଁମାନେ ନିୟୋଜିତ ଅଛନ୍ତି, ଆପଣଙ୍କର କାର୍ଯ୍ୟରେ ତ୍ରୁଟି ଆସିପାରେ। ତେଣୁ ନିଶ୍ଚିତ ଏହା କାର୍ଯ୍ୟ ପ୍ରତି ସାବଧାନ ରୁହନ୍ତୁ ତୁଳା ରାଶି ବ୍ୟକ୍ତି, କାରଣ ଆପଣଙ୍କର ଭାଗ୍ୟଗ୍ରହ ଆପଣଙ୍କୁ ଆଜି ବିଶେଷ ସାଥ ଦଉନାହିଁ। ଆଜି ତୁଳା ରାଶି ବ୍ୟକ୍ତିଙ୍କର ପ୍ରେମ ସମ୍ବନ୍ଧରେ ନିୟୋଜିତ ଥିଲେ ଆପଣଙ୍କର ଆଜି ଯାହାକି ନିଜ ଭିତରେ କିଛି ଭାବପ୍ରବଣତା ଦେଖା ଦେଇପାରେ ଏବଂ କେତେକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମତ ପାର୍ଥକ୍ୟ ଆସିପାରେ। ତେଣୁ ତୁଳା ରାଶି ବ୍ୟକ୍ତି ଏହା ପ୍ରତି ସଚେତନ ରୁହନ୍ତୁ। ଆଜି ତୁଳା ରାଶି ବ୍ୟକ୍ତିର ପାରିବାରିକ ସମ୍ପର୍କ ଆପଣଙ୍କର ଭଲ ନ ରହିପାରେ, ଅସ୍ଥିର ରହିବ। ଆଜି ତୁଳା ରାଶି ବ୍ୟକ୍ତି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ନିମ୍ନଗାମୀ ରହୁଛି। ତତ୍ସହିତ ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ଆଶା ଅନୁଯାୟୀ ଫଳତା ବା ଫଳ ମିଳିବ ନାହିଁ। ଆଜି ତୁଳା ରାଶି ବ୍ୟକ୍ତିଙ୍କର ଅର୍ଥଜନିତ କାରବାରରେ ଆପଣଙ୍କୁ ଟଙ୍କାର ଅଭାବ ରହିବ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣାପଡୁଛି। ଆଜି ତୁଳା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ଅସୁସ୍ଥ ହୋଇପାରନ୍ତି। ଧ୍ୟାନପୂର୍ବକ ସ୍ୱାସ୍ଥ୍ୟକୁ ଚିନ୍ତା କରି ବା ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଆଜି ତୁଳା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 4, ଭାଗ୍ୟ ରଙ୍ଗ ରହୁଛି ଯାହାକି ଧୂସର ରଙ୍ଗ ଆପଣ ୟୁଜ୍ କରିପାରିବେ। 35%। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ। ବିଛା ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଏକ ସଫଳତାର ଯୁଗ କହିଲେ ଅତୃପ୍ତି ହେବ ନାହିଁ। ଆଜି ଆପଣ ଯେକୌଣସି ନିଷ୍ପତ୍ତି ନେବା ପାଇଁ ଉତ୍ତମ ଦିନ ହେବ। ଗ୍ରହମାନେ ଆପଣଙ୍କୁ ପୂର୍ଣ୍ଣ ଶୁଭ ଯୁଗ ରହୁଛି। ତେଣୁ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଉଦୟ ଯୁଗ କହିଲେ ଅତିରିକ୍ତି ହେବ ନାହିଁ, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ଆଜି ବିଛା ରାଶି ବ୍ୟକ୍ତି ଆପଣ ଚାକିରି ସମ୍ବନ୍ଧରେ ନିୟୋଜିତ ଥିଲେ କର୍ମରେ ଅନେକ ଲାଭ ପ୍ରାପ୍ତ କରିବେ ଏବଂ ନିଜର କର୍ମରେ ଅନେକ ସଫଳତା ରହୁଛି ଏବଂ ନିଜକୁ ନିଜର କାର୍ଯ୍ୟରେ ବିକଶିତ କରିବାର ପୂର୍ଣ୍ଣ ସୁଯୋଗ ରହୁଛି ଏବଂ କାର୍ଯ୍ୟରେ ଅନେକ ପ୍ରଶଂସା ପାଇବାର ଶୁଭ ଯୁଗ ବନଉଛି, ଯାହା ବିଛା ରାଶି ବ୍ୟକ୍ତିଙ୍କର। ଆଜି ବିଛା ରାଶି ବ୍ୟକ୍ତି ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ଆପଣଙ୍କର ପ୍ରତିଷ୍ଠା ଲାଭର ଅନେକ ଯୁଗ ରହୁଛି, ଯାହା ବିଛା ରାଶି ବ୍ୟକ୍ତିଙ୍କ ଭାଗ୍ୟ ରାଶିରୁ ଜଣାପଡୁଛି। ଆଜି ବିଛା ରାଶି ବ୍ୟକ୍ତି ଯାହାକି ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଇଣ୍ଟରଭ୍ୟୁ ବା ଏକ୍ଜାମ ଥିଲେ ବା ନିଜର ପାଠ ପଢ଼ାପଢ଼ିରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବାର ସୁଯୋଗ ରହୁଛି। ଆଜି ବିଛା ରାଶି ବ୍ୟକ୍ତିଙ୍କ ପାଇଁ ପ୍ରେମ ଦୁନିଆରେ ଏକ ରୋମାଣ୍ଟିକ ପରିବେଶ ସୃଷ୍ଟି କରିପାରେ, ଯାହାକି ଭଲ ବାର୍ତ୍ତାଳାପ କରିପାରନ୍ତି ଏବଂ ବିବାହ ଜନିତ କିଛି କଥାବାର୍ତ୍ତା ମଧ୍ୟ ଆଗକୁ ବଢ଼ିପାରେ। ଆଜି ବିଛା ରାଶି ବ୍ୟକ୍ତିଙ୍କର ପରିବାର ସମ୍ବନ୍ଧ ସମସ୍ତ ପରିବାର ବର୍ଗଙ୍କ ସହିତ ହସ ଖୁସିରେ ଦିନ କଟିବାର ସୁଯୋଗ ଦବ। ଆଜି ବିଛା ରାଶି ବ୍ୟକ୍ତିଙ୍କର ଅର୍ଥଜନିତ କାରବାରରେ ଆପଣ ଅନେକ ପ୍ରକାର ଲାଭ ପ୍ରାପ୍ତ କରିବେ। ତେଣୁ ଅର୍ଥଜନିତ ଯେକୌଣସି ନିଷ୍ପତ୍ତି ନେବା ପାଇଁ ଆଜି ପୂର୍ଣ୍ଣ ଶୁଭ ଯୁଗ ରହୁଛି। ପରବର୍ତ୍ତୀ ଷ୍ଟେପରେ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତ କରିବାର ସୁଯୋଗ ଦେଇପାରେ। ଆଜି ବିଛା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିବ ନାହିଁ। ଆଜି ବିଛା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 3, ଭାଗ୍ୟ ରଙ୍ଗ ରହୁଛି କମଳା ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 95% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ଧନୁ ରାଶି ବ୍ୟକ୍ତିଙ୍କ ବିଷୟରେ। ଧନୁ ରାଶି ବ୍ୟକ୍ତି ଆଜି ନିଜର କାର୍ଯ୍ୟ କରୁଥିଲା ବେଳେ ଆପଣ ଟିକେ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ, କାରଣ ଆପଣଙ୍କର ଭାଗ୍ୟ ଗ୍ରହ ନକାରାତ୍ମକ ଶକ୍ତି ଅଧିକ ଦେଖା ଦଉଛି। ତେଣୁ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ହେବ, ମାନସିକ ସ୍ତରରେ ଦୁର୍ବଳ ହୋଇପାରନ୍ତି ଧନୁ ରାଶି ବ୍ୟକ୍ତି। ତେଣୁ ଧୈର୍ଯ୍ୟ ସହକାରେ କାର୍ଯ୍ୟ ତ କରିବା ସହିତ ମାନସିକ ସ୍ଥିରତା ଆଣନ୍ତୁ। ଯଦି ସ୍ଥିରତା ଆସୁନାହିଁ ଧନୁ ରାଶି ବ୍ୟକ୍ତି ବା କାର୍ଯ୍ୟ ପ୍ରତି ଇଚ୍ଛା ହଉନାହିଁ, ଆପଣ ନିଶ୍ଚିତ ସ୍ଥିରତା ଆଣିବା ପାଇଁ ଟିକେ ଆଧ୍ୟାତ୍ମିକ କାର୍ଯ୍ୟରେ ନିୟୋଜିତ ରୁହନ୍ତୁ କିମ୍ବା ପ୍ରବଚନ ଶୁଣନ୍ତୁ କିମ୍ବା ସଙ୍ଗୀତ ଶୁଣନ୍ତୁ। ଦେଖିବେ ଆପଣ ମନ ଠିକ ରହିବ। ମନ ଠିକ ରହିଲେ କାର୍ଯ୍ୟ ପ୍ରତି ନିଶ୍ଚିତ ଇଣ୍ଟରେଷ୍ଟ ବଢ଼ିବ। ଆଜି ଧନୁରାଶି ବ୍ୟକ୍ତିଙ୍କର ଯାହାକି ପ୍ରେମ ସମ୍ବନ୍ଧରେ ଆପଣଙ୍କ ପାଇଁ ଆଜି କିଛି ମାତ୍ରାରେ ମତ ପାର୍ଥକ୍ୟ, ଦ୍ୱନ୍ଦ୍ୱ ଦେଖା ଦେଇପାରେ। ତେଣୁ ନିଶ୍ଚିତ ଏହା ପ୍ରତି ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ଧନୁରାଶି ବ୍ୟକ୍ତିଙ୍କର ଯାହାକି ଅନେକ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମସ୍ୟା ଆସିପାରେ, ଯାହା ପାଇଁ ଆପଣ ଚିନ୍ତିତ ରହିପାରନ୍ତି। ତେବେ ରାଜନୈତିକ ସାମାଜିକ କ୍ଷେତ୍ରରେ ଧନୁରାଶି ବ୍ୟକ୍ତିଙ୍କ ଭାଗ୍ୟଗ୍ରହ ନିମ୍ନଗାମୀ ରହୁଛି। ତତ୍ସହିତ ପାଠ ପଢ଼ାପଢ଼ିରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ବିଶେଷ ଦିନ ଭଲ ହୋଇନପାରେ, ଯାହାକି ମାନସିକ ସ୍ତରରେ ଆପଣ ଅସ୍ଥିର ରହିପାରନ୍ତି। ଆଜି ଧନୁରାଶି ବ୍ୟକ୍ତିଙ୍କର ଅର୍ଥଜନିତ କାରବାରରେ ଆପଣ ଆଶା ଅନୁଯାୟୀ ସଫଳତା ପାଇପାରିବେ ନାହିଁ ବା ଲାଭ ପାଇପାରିବେ ନାହିଁ। ଆଜି ଧନୁରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ଚିନ୍ତା ବଢ଼ିପାରେ, ଯାହାକି ମାନସିକ ସ୍ତରରେ ଦୁର୍ବଳ, ଅସ୍ଥିର ରହିପାରନ୍ତି। ଏବଂ ଆପଣ ଅନେକ କ୍ଷେତ୍ରରେ ଆପଣ ଯଦି ସ୍ୱାସ୍ଥ୍ୟକୁ ନ ଧ୍ୟାନ ଦେବେ, ତେନେ ନିଶ୍ଚିତ ଆପଣଙ୍କୁ ଆଜି ସ୍ୱାସ୍ଥ୍ୟ ଚିନ୍ତା ବଢ଼ିବ ବା ରୋଗର କୌଣସି ବାଧାପ୍ରାପ୍ତ ଆସିବ। ତେଣୁ ନିଶ୍ଚିତ ଏହା ପ୍ରତି ଧନୁରାଶି ବ୍ୟକ୍ତି ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ଧନୁରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 2, ଭାଗ୍ୟ ରଙ୍ଗ ରହୁଛି ନୀଳ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 35% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ ବିଷୟରେ। ମକର ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ସଫଳତାର ଦିନ ହବ। ଯଦି ଧ୍ୟାନପୂର୍ବକ ନିଜର କାର୍ଯ୍ୟ କରିବେ, ତାହା ଆପଣ ସଫଳତା ସହିତ ନିଜର ଲକ୍ଷ୍ୟ ପୂରଣ କରିବାର ପୂର୍ଣ୍ଣ ସୁଯୋଗ ଦେବ। କିନ୍ତୁ କାର୍ଯ୍ୟ କରିବା ପୂର୍ବରୁ ଯୋଜନା ପ୍ରସ୍ତୁତ କରି ମକର ରାଶି ବ୍ୟକ୍ତି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର କୌଣସି କାର୍ଯ୍ୟ ଅଟକିବ ନାହିଁ। ବିଶେଷ କରି ଚାକିରି ସମ୍ବନ୍ଧରେ ମଧ୍ୟ ଧୀରେ ଧୀରେ ସଫଳତାରେ ଆଗକୁ ବଢ଼ିବେ ଏବଂ କାର୍ଯ୍ୟ ସମାପ୍ତ କରିବେ ଏବଂ ନିଜର କାର୍ଯ୍ୟ ପ୍ରତି ନିଶ୍ଚିତ ଖୁସିରେ ଦିନଟି ଅତିବାହିତ କରିବେ ମକର ରାଶି ବ୍ୟକ୍ତି। ଆଜି ମକର ରାଶି ବ୍ୟକ୍ତି, ଆପଣ ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦବଦବା ବଢ଼ିବ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣାପଡ଼ୁଛି। ଆଜି ମକର ରାଶି ବ୍ୟକ୍ତି, ସାମାଜିକ ସହିତ ଯେଉଁମାନେ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ନିଶ୍ଚିତ ଭାଗ୍ୟ ଉଦୟର ଯୁଗ ରହୁଛି ଏବଂ ଯଦି ଇଣ୍ଟରଭ୍ୟୁ ଏକ୍ଜାମ ଥିବ, ନିଶ୍ଚିତ ସେଥିରେ କୃତ କାର୍ଯ୍ୟ କରିବେ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣାପଡ଼ୁଛି। ଆଜି ମକର ରାଶି ବ୍ୟକ୍ତି, ଆପଣ ପ୍ରେମ ସମ୍ବନ୍ଧରେ ଆପଣଙ୍କର ଜୀବନ ସାଥୀଙ୍କ ସହିତ ଆଜି ଭଲ ବାର୍ତ୍ତାଳାପ କରିବାର ସୁଯୋଗ ଦେବ। ତତ୍ସହିତ ଆଜି ପାରିବାରିକ ମତଭେଦ ପୂର୍ବରୁ ଯଦି ଥିବ, ଦୂରୀଭୂତ ହେବ ଏବଂ ସମସ୍ତ ପରିବାର ବର୍ଗଙ୍କ ସହିତ ମିଳିମିଶି ଦିନ ଅତି ସୁଖରେ କଟିବାର ସୁଯୋଗ ଦେଇପାରେ। ଆଜି ମକର ରାଶି ବ୍ୟକ୍ତି, ଅର୍ଥଜନିତ କାରବାରରେ ଆପଣ ନିଶ୍ଚିତ ଲାଭ ପ୍ରାପ୍ତ କରିପାରନ୍ତି, ଯାହା ଆପଣଙ୍କର ଭାଗ୍ୟ ଉଦୟ ଯୁଗ ରହୁଛି। ଆଜି ମକର ରାଶି ବ୍ୟକ୍ତି, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିପାରନ୍ତି ଏବଂ ମାନସିକ ସ୍ତରରେ ମଧ୍ୟ ଆପଣ ସ୍ଥିର ରହିବେ। ଆଜି ମକର ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 1 ଏବଂ ଭାଗ୍ୟ ରଙ୍ଗ ରହୁଛି ହଳଦୀ ରଙ୍ଗ, ଆପଣ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଯାହାକି 75% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ। କୁମ୍ଭ ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କୁ କିଛି ମାତ୍ରାରେ ଅସୁରକ୍ଷିତ ଭାବନା ଆସିପାରେ ଏବଂ ନିଜର କର୍ମକ୍ଷେତ୍ରରେ ଆପଣ ଏକାକୀ ଅନୁଭବ କରିପାରନ୍ତି, ଯାହାକି ମାନସିକ ସ୍ତରରେ ଆପଣ ଅସ୍ଥିର ରହିପାରନ୍ତି। ଚାକିରି ସମ୍ବନ୍ଧରେ ଆପଣଙ୍କର ଚାପ ବଢ଼ିପାରେ, ଯାହାକି ଅନେକ ପ୍ରକାର ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିବ। ତେଣୁ ନିଜର କାର୍ଯ୍ୟ ପ୍ରତି ନିଶ୍ଚିତ କୁମ୍ଭ ରାଶି ବ୍ୟକ୍ତି ସଚେତନ ରୁହନ୍ତୁ, ଆବଶ୍ୟକ ସ୍ଥଳେ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରନ୍ତୁ ଏବଂ ମନକୁ ସ୍ଥିରତା ଆଣିବା ପାଇଁ ନିଶ୍ଚିତ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ। ଯଦି ସ୍ଥିରତା ଆସୁନାହିଁ, ଆପଣ ଟିକେ ଆଧ୍ୟାତ୍ମିକ ଭିତରେ ଜଡ଼ିତ ରୁହନ୍ତୁ ବା ପ୍ରବଚନ ଶୁଣନ୍ତୁ କିମ୍ବା ସଙ୍ଗୀତ ଶୁଣନ୍ତୁ, ଦେଖିବେ ମନ ସ୍ଥିରତା ଆସିବ। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ପ୍ରେମ ସମ୍ବନ୍ଧରେ ଆପଣଙ୍କ ପାଇଁ ଯାହାକି ଉତ୍ସାହର ଦିନ ହୋଇନପାରେ, କିଛି ନିଜ ଭିତରେ ମତ ପାର୍ଥକ୍ୟ ଆସିପାରେ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣାପଡ଼ୁଛି। ତେଣୁ କୁମ୍ଭ ରାଶି ବ୍ୟକ୍ତି, ଆପଣ ପ୍ରେମ ସମ୍ପର୍କକୁ ଧ୍ୟାନ ଦିଅନ୍ତୁ, ଆବଶ୍ୟକ ସ୍ଥଳେ କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ। ତତ୍ସହିତ ପାରିବାରିକ ସମ୍ପର୍କକୁ ସ୍ଥିରତା ଆଣିବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ, କାରଣ ଆଜି ପାରିବାରିକ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଜଟିଳ ହୋଇପାରେ। ଆଜି କୁମ୍ଭ ରାଶି ବ୍ୟକ୍ତି, ଯାହାକି ଅର୍ଥଜନିତ କାରବାରରେ ଆପଣ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ, ଯାହା ଆପଣ କିଛି ଅର୍ଥ ବେପାର ବାଣିଜ୍ୟରେ ଜଡ଼ିତ ଥିଲେ ଆପଣଙ୍କର ଆଜି କିଛି ଲସ୍ ହେବାର ଚାନ୍ସ ରହୁଛି। ତେଣୁ ଧ୍ୟାନପୂର୍ବକ ବେପାର ବାଣିଜ୍ୟ କରନ୍ତୁ। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ଯାହାକି କିଛି ଅର୍ଥ ଆପଣଙ୍କର ଡକ୍ଟରଙ୍କ ପାଇଁ କିଛି ଖର୍ଚ୍ଚ ହୋଇପାରେ ବା ପାରିବାରିକ କାହାର ସ୍ୱାସ୍ଥ୍ୟ ପାଇଁ ଆପଣ କିଛି ଅର୍ଥ ଖର୍ଚ୍ଚ କରିପାରନ୍ତି। ତେଣୁ ସେଥିପାଇଁ ଆପଣ ମାନସିକ ଟିକେ ଅସ୍ଥିରତା ଦେଖା ଦେଇପାରେ। ତେବେ ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ନିଜର ସ୍ୱାସ୍ଥ୍ୟ ମଧ୍ୟ ଠିକ ନ ରହିପାରେ। ତେଣୁ ଧ୍ୟାନପୂର୍ବକ ସ୍ୱାସ୍ଥ୍ୟକୁ ଜଗନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 3, ଭାଗ୍ୟ ରଙ୍ଗ ରହୁଛି ବାଇଗଣୀ ଏବଂ ଗ୍ରହମାନେ ଆପଣଙ୍କୁ ଯାହାକି 45% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିଙ୍କ ବିଷୟରେ। ମୀନ ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ଦିନ ହୋଇପାରେ। ନିଜର ମନ ଅନେକ ପ୍ରକାର ଖୁସି ରହିବ। ଭାଗ୍ୟର ଉତ୍ତମ ସୁଯୋଗ କହିଲେ ଅତିରିକ୍ତି ହବ ନାହିଁ, ଯାହା ମୀନ ରାଶି ବ୍ୟକ୍ତି ଆଜି ନିଜର ଲକ୍ଷ୍ୟ ପୂରଣ କରିବାର ଏକ ଶୁଭଯୋଗ ସ୍ଥିତି ରହୁଛି ଏବଂ ଆଜି ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ମୀନ ରାଶି ବ୍ୟକ୍ତି ଆଜି ପୂର୍ଣ୍ଣ କରିବାର, ଯାହା ଆପଣଙ୍କର ଭାଗ୍ୟ ସାଥ ଦେଉଛି। ଆଜି ମୀନ ରାଶି ବ୍ୟକ୍ତିଙ୍କର ଅନେକ କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ନିଜର କାର୍ଯ୍ୟ କୌଶଳ ଦ୍ୱାରା ଆପଣ ଉପରସ୍ଥ କର୍ମଚାରୀଙ୍କୁ ପ୍ରଶଂସା କରିବେ। ତତ୍ସହିତ ପରିବାର ବର୍ଗ, ସାଙ୍ଗସାଥି ନିଶ୍ଚିତ ଆପଣଙ୍କ ଉପରେ ଖୁସି ରହିବେ। ଆଜି କର୍ମକ୍ଷେତ୍ରରେ ତ ସଫଳତା ରହିବା ସହିତ ଚାକିରି ସମ୍ବନ୍ଧରେ ମଧ୍ୟ ଆପଣଙ୍କର ଭାଗ୍ୟ ଉଦୟ ଯୁଗ ରହୁଛି। ଆଜି ମୀନ ରାଶି ବ୍ୟକ୍ତି, ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବଢିବ, ତତ୍ସହିତ ପ୍ରତିଷ୍ଠା ଲାଭ କରିବାର ଉତ୍ତମ ଯୁଗ ବନଉଛି। ଆଜି ମୀନ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। କୌଣସି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିବ ନାହିଁ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣାପଡୁଛି। ଆଜି ମୀନ ରାଶି ବ୍ୟକ୍ତି ଯଦି ଇଣ୍ଟରଭ୍ୟୁ ଏକ୍ଜାମ ଥିବ କିମ୍ବା ବିଦ୍ୟାର୍ଥୀ ଶିକ୍ଷାର୍ଥୀ ମାନଙ୍କ ପାଇଁ ନିଶ୍ଚିତ ଉତ୍ତମ ଯୁଗ କହିଲେ ଅତିରିକ୍ତି ହେବ ନାହିଁ। ଆଜି ମୀନ ରାଶି ବ୍ୟକ୍ତି ଯେଉଁମାନେ ପ୍ରେମ ସମ୍ବନ୍ଧରେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଏକ ରୋମାଣ୍ଟିକର ପରିବେଶ ସୃଷ୍ଟି କରିପାରେ, ଯାହାକି ଭଲ ବାର୍ତ୍ତାଳାପ କରିପାରିବେ ଏବଂ ଆପଣଙ୍କର ଯାହାକି ଏକ କିଛି ସୁଯୋଗ ଦେବ ରୋମାଣ୍ଟିକର ପରିବେଶ ବା ପ୍ରେମଜନିତ ଦିନ କହିଲେ ଅତିରିକ୍ତ ହେବ ନାହିଁ। ଆଜି ମୀନ ରାଶି ବ୍ୟକ୍ତିଙ୍କର ପାରିବାରିକ ସମ୍ପର୍କ ଭଲ ରହିବ, ଯାହାକି ପୂର୍ବରୁ ଯଦି କିଛି ସମସ୍ୟା ଥିବ ତାହାର ସମାପ୍ତ ହେବାର ଅନେକ ଚାନ୍ସ ରହୁଛି। ଆଜି ମୀନ ରାଶି ବ୍ୟକ୍ତିଙ୍କର ଅର୍ଥଜନିତ କାରବାରରେ ଆପଣ ଅନେକ ଲାଭ ପ୍ରାପ୍ତ କରିବେ। ତେଣୁ ଆଜି ନିଜର ଅର୍ଥ କାହାକୁ ଠାରୁ ମଧ୍ୟ ଧାର ଉଧାର କରିପାରିବେ ବା କାହାକୁ ଧାର ଉଧାର ଦେଲେ ବି ମଧ୍ୟ କିଛି ସମସ୍ୟା ନାହିଁ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣାପଡୁଛି। ଆଜି ଅର୍ଥଜନିତ ଯେକୌଣସି ନିଷ୍ପତ୍ତି ନେବା ପାଇଁ ଉତ୍ତମ ଯୁଗ ରହୁଛି, ଯାହା ଆପଣଙ୍କୁ ପରବର୍ତ୍ତୀ ଷ୍ଟେପରେ ଅନେକ ଲାଭ ପ୍ରାପ୍ତ କରିବାର ସୁଯୋଗ ଦେବ। ଆଜି ଯାହାକି ମୀନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 2, ଭାଗ୍ୟ ରଙ୍ଗ ରହୁଛି ଧଳା ରଙ୍ଗ ଆପଣ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 95% ସାଥ ଦଉଛନ୍ତି। ଓಂ ବିଷ୍ଣବେ ନମ। ନମସ୍କାର।